ଆଗାମୀ 13 ତାରିଖରୁ ଆରମ୍ଭ ହେବ ପୁରୁଷ ବିଶ୍ୱକପ୍। ସେଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ପ୍ରତ୍ୟେକ ଜିଲ୍ଲା ବ୍ଲକ ପରିକ୍ରମା କରୁଛି ବିଶ୍ୱ ହକି ଟ୍ରଫି। ସେଥିପାଇଁ ସବୁଠି ଚଳଚଞ୍ଚଳ। କିଏ ଜିତିବ ହକି ବିଶ୍ୱକପ୍ ତାହା ତ ସମୟ କହିବ, କିନ୍ତୁ ଟ୍ରଫି ଯେତେବେଳେ ପରିକ୍ରମା କରୁଛି ଟ୍ରଫିକୁ ସ୍ୱଚକ୍ଷୁରେ ଦେଖିବେ ପାଖରୁ। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ଟ୍ରଫିକୁ ସ୍ୱଚକ୍ଷୁରେ ଦେଖିବେ ପାଖରୁ ଏବଂ ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରବେଶ ଆରମ୍ଭରୁ ଚଢ଼େଇ ଭୁଲ କରଞ୍ଜିଆ ସୁକ୍ରୁଲି ରରୁଆ ଜସିପୁର ସବୁଠି ଚଳଚଞ୍ଚଳ ଏବଂ ଟ୍ରଫିକୁ ଭବ୍ୟ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ଐତିହାସିକ ପୀଠ ଖିଚିଙ୍ଗଠାରେ ପଥପ୍ରାନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଟ୍ରଫିକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। କ'ଣ କହିବେ, ଆଜି ଯେଉଁ ବିଶ୍ୱ ହକିର ଯେଉଁ ଟ୍ରଫି ଆସିଲା ଖିଚିଙ୍ଗଠାରେ ବିପୁଳ ସ୍ୱାଗତ ସମ୍ବୋଧନ କରାହେଲା, ନିଶ୍ଚିତ ଭାବରେ ଇଏ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଯେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକିର ଆୟୋଜନ ହୋଇପାରିଛି ଏବଂ ସବୁଠୁ ଖୁସିର କଥା ଯେ ସାରା ବିଶ୍ୱର ହକି ପ୍ରେମୀମାନେ ଯେଉଁ ଯାହାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ତାକୁ ସେ ଟ୍ରଫିକୁ ଆଜି ଆମେ ଆମ ହାତ ପାହାନ୍ତାରେ ପାଇଛୁ, ତାହା ସମ୍ଭବ ହୋଇଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ ଆଜି ଆମେ ଖିଚିଙ୍ଗ ଅଞ୍ଚଳର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛୁ, ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ ଯେ ଏଭଳି ଏକ ବିଶ୍ୱସ୍ତରୀୟ ଖେଳର ଆୟୋଜନ କରିଛନ୍ତି ଆମ ଓଡ଼ିଶା ମାଟିରେ ଲଗାତାର ଦ୍ୱିତୀୟ ଥର। ତେଣୁ ଆଜି ଆମେ କୃତଜ୍ଞ ତାଙ୍କ ନିକଟରେ ଏବଂ ସବୁଠୁ ଗର୍ବର କଥା ଯେ ସାରା ପୃଥିବୀ ବିଶ୍ୱରେ ହକି ୱାର୍ଲଡ କପ୍ କରିବା ପାଇଁ ଯେତେବେଳେ ଅନ୍ୟ ଜାଗା ଠାରୁ ଓଡ଼ିଶା ଆଜି ଛଡ଼େଇ ଆଣିଛି, ତେଣୁ ଆଜି ଆମେ ଓଡ଼ିଆ ଭାବରେ ଗର୍ବିତ। ଆଜି ଆମେ ଆୟୋଜନ କରିପାରୁଥିବାର ସଫଳତାର ସହିତ ଖୁବ୍ ଗର୍ବିତ। ବିଶ୍ୱକପ୍ ଟ୍ରଫି ଦେଖିବାର ସୁଯୋଗ ପାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ସହ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।